କରୁଛି, ବଡ ବଡ ଘୋଟାଲା, କୋଟି କୋଟି ଟଙ୍କାର ଘୋଟାଲା, ଆମର କରକୁ ଖାଇ ଯାଉଛନ୍ତି, ଏମିତିକା ବୁଦ୍ଧିଜୀବୀ ବି ଅଛନ୍ତି ସମାଜ। ତେଣୁ ଏ ସବୁରୁ ଯିଏ ମୁକ୍ତ, ଇଏ ତ ପାପ ଅର୍ଜନ କରୁଛି। ତେଣୁ ସମସ୍ତଙ୍କୁ ପାପରୁ ମୁକ୍ତ କରିବା ପାଇଁ ତାଙ୍କୁ ମୁକ୍ତି ମୋକ୍ଷ ଅର୍ଥାତ୍ ସଂସାରର ଆକର୍ଷଣ ମୋହରୁ ମୁକ୍ତି ଦେବା ପାଇଁ ସଦ୍ଗୁରୁମାନେ ଆସନ୍ତି। ତେଣୁ ସେମାନେ କ'ଣ କରନ୍ତି, ଆମର ସେଇ ଆତ୍ମସ୍ୱରୂପରେ ଆମକୁ ରୂପାନ୍ତରିତ କରିବା ପାଇଁ ଏ ଗୁରୁମାନଙ୍କର ଆବିର୍ଭାବ। ଶେଷରେ ରହିଲା କ'ଣ? ଧର୍ମ ଅର୍ଥ କାମନା ପୂର୍ଣ୍ଣ ହେଇଯିବ, ତାପରେ